ସନ୍ଧିଶା ବହେନ, ତୁମକୁ ସଥାଏ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛ ବୋଲିକିରି ସଥାଏ ଲାଗୁଛେ? ତମେ ଜାଣିଛ ସନ୍ଧିଶା, ଯେ ମୋର ବର୍ତ୍ତମାନ ଯେଉଁ ଷ୍ଟ୍ରଗଲ ଚାଲିଛି ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଠିକ୍ ହେବ। ତମେ ବା ମୋତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା ମୋର 2 ଦିନ ପରେ ଫିଲ୍ମ ରିଲିଜ୍ ହେବ, ମୋତେ କୋଉ ହଲ୍ରେ ପଡ଼ିବ କୋଉ ସମୟରେ ପଡ଼ିବ କିଛି କହୁନି ଜିତୁ ଖଣ୍ଡାଲୱାଲ ବୋଲି କହିଥିଲ ନା ନାହିଁ? ମୋର ମାଆର ଦେହଟା ଭଲ ନାହିଁ, ମୁଁ କେମିତି କେମିତି କଥା ତମେ କହୁଛ ସନ୍ଧିଶା, ଯେ ମୁଁ କରିଛି ମୋ ନାଁରେ ଏଫଆଇଆର ଦେଇଛ? ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦ୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା, ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା, ମୋର ଏଇ ସଂଘର୍ଷରେ ତମେ ଯଦି ତମେ ନିଜେ ବା କହୁଛ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବାର ଅଛି ବୋଲି, ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି, କୋଉଠି ତମେ ମୋତେ ଦେଖିଛ କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ, ମା ସମଲେଇ ଅଛେ ସନ୍ଧିଶା, ମୋର ଲାଗି ମୋର ମା ସମଲେଇ ଅଛନ୍, ତୁମର ଲାଗି ବି ଅଛନ୍।